सो हेलो गाइस, वेलकम बैक टू अनदर ब्लॉग। तो आपन समस्त को फोन करा साथ को जा हमर आज रे न्यू ब्लॉग को आज हम आज जे छे बारी पदार सब को हाईएस्ट सेलिंग हो तो आज अच्छा दुकान को तो टाइम वेस्ट न कर के तो आगे बा के ट्राई करवा के तुमको अभी देखे बा अपन को भी चलो। तो गाइस चलो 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 लंका पड़े ना भाई गिरी बोरा गोटे जगार मेसेज देता
ସବୁ କାଢ଼ନି ସବୁ କାଢ଼ନି କିଛି ଥାଉ ବାସ୍ ସବୁ ଟେଷ୍ଟ କର ଲଙ୍କା ଦେବେ ତ ଭାଇ ତୁମ ନାମଟା କିସ ସୁରେନ୍ଦ୍ର ଗିରି ଆଉ କିସ କିସ ଆଇଟମ୍ ଅଛି ସବୁ ଦୋକାନ ଇଡ଼ଲି ବରା ଚପ୍ ପୁରୀ ଡାଲି ବରା ଛେନାପୋଡ଼ ଦହିବରା ଆଉ ସବୁ ଆଇଟମ୍ର ପ୍ରାଇସ୍ କେତେ କେତେ ଅଛି 20 ଟଙ୍କା ପ୍ଲେଟ୍ ଆମର ଦୋକାନଟା କେତେବେଳେ ଖୋଲୁଛ ସାତଟା ସାଢେ ସାତଟା କେତେ ପର୍ଯ୍ୟନ୍ତ ଖୋଲା ହେବେ ଗୋଟେ ଗୋଟେ ବଜେ ଆଉ ଆଡ୍ରେସ୍ଟା କେଠି ଦୋକାନ ଲୋକେସନ୍ ଆନନ୍ଦ ବଜାର ଆଉ ହେଲ୍ଥୱାର୍ଡ ସାଇଡ଼୍ରେ ତ ଭାଇ ଆପଣ ଦେଖିପାରୁଛି ଆମେ ଏଇନା ଯେ ଟ୍ରାଏ କଲେ ଆଉ ପ୍ରାଇସ୍ ବଢ଼ିଆ ଥିଲା ସେଠି 20 ଟଙ୍କାରେ ପୁରା ମସ୍ତ ଥିଲା 20 ଟଙ୍କା ହିସାବରେ ଟେଷ୍ଟ ବହୁତ ଅସମ ଅଛି ଯାଇକି ନିହାତି ଟ୍ରାଏ କରୁନ୍ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି ନା ଠିକ୍ ଅଛି ପ୍ରାଇସ୍ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଅଛି ଆପଣମାନେ ସମସ୍ତେ ଯିବେ ଟ୍ରାଏ କରିବେ ତ ଆଉ କ'ଣ କହିବା ଗାଇସ୍ ଯିବେ ଟ୍ରାଏ କରିବେ ଆଉ ଟିକେ କହିବାର ଅଛି ଟିକେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଉନ୍ ହଉ କଲେ କରିବେ ନହେଲେ ନାହିଁ ଆପଣଙ୍କୁ ପସନ୍ଦ ଆସୁଥିବ ଯଦି ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିବେ ଆଉ କ'ଣ କହିବା ଆଉ ଠିକ୍ ଅଛି ଯିବେ ନା ଟ୍ରାଏ କର ସତରେ ଟେଷ୍ଟ ବହୁତ ବଢ଼ିଆ ଅଛି ଯିବେ ଆଉ ରହିଲେ ଗାଇସ୍ ଦେଖାହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଜୟ ଶ୍ରୀରାମ